ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ବିବାହ ସମ୍ପର୍କିତ ସୂଚନା ଦେବା ପାଇଁ ବା ବିବାହ ସମ୍ପର୍କିତ ସାମାଜିକ ବାର୍ତ୍ତା ଦେବା ପାଇଁ, ଆପଣ ଶୁଣିଲେ ହିଁ ଜାଣିପାରିବେ ମୁଁ କ'ଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛି ସମାଜ ସମ୍ପର୍କିତ ବା ବିବାହକୁ ନେଇ, ଆଜିକାଲିର ସମାଜକୁ ନେଇ। ବିବାହ କହିଲେ ଆଜିକାଲିର ସମାଜରେ ବିବାହର ମର୍ଯ୍ୟାଦା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଲୋକ ବିବାହ ତ କରିନିଅନ୍ତି, କିନ୍ତୁ ବିବାହରେ ଯେଉଁ ସମ୍ମାନ ବା ନାରୀଟିକୁ ଯେଉଁ ସମ୍ମାନଟି ମିଳିବା କଥା, କିଛି କିଛି କ୍ଷେତ୍ରରେ ନାରୀଟିକୁ ସେ ସମ୍ମାନ ମିଳୁନାହିଁ। ତା'ର କାରଣ, ଶିକ୍ଷିତ ତ ଅନେକ ହୁଅନ୍ତି, କିନ୍ତୁ ସମ୍ମାନ ଦେବା ଏହା ପରିବାରରୁ ହିଁ ମିଳେ। ଏହା ଗୋଟେ ପିଲାକୁ ତା'ର ପରିବାରରୁ ହିଁ ସେଇ ସଂସ୍କାର ମିଳିଥାଏ କି ସେ ଗୋଟେ ନାରୀକୁ କିପରି ଭାବରେ ସମ୍ମାନ କରିବ। ଗୋଟେ ନାରୀ ଯେତେବେଳେ ପରିବାର ଛାଡ଼ିକି ଯାଏ ବା ସବୁକିଛି ତ୍ୟାଗ କରିକି ଯାଏ, କେବେ ଏଇ ସମ୍ପର୍କରେ ସେ ଭାବିକି ଯାଏ ନାହିଁ କି ତାକୁ ଗଲେ। ନାରୀର ମନରେ ଅନେକ ପ୍ରଶ୍ନ ଥାଏ, ଏଇଟା ତ ସତ କଥା। କାରଣ ସେ ଯାଇ ସେଠାରେ ନୂଆ ପରିବାରକୁ ଆପଣାଏ, ନୂଆ ସବୁ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ସେ ଆପଣାର କରେ ଏବଂ ଗୋଟେ ପରିବାର ଯିଏକି ନୂଆ କରିକି ତା ସାମ୍ନାରେ ଏକ ସୌଧ ପରି ଦଣ୍ଡାୟମାନ ଥାଏ, ସେ ପରିବାରକୁ ସେ ଆପଣାଏ ଏବଂ ନୂତନ କରି ସେ ପରିବାର କ'ଣ ଜାଣେ ଏବଂ ପରିବାରର ସମସ୍ତଙ୍କୁ ଆପଣାର କରି ଚଳିବା ସହିତ ସ୍ୱାମୀର ମନ ଜିଣି କାମ କରିବାକୁ ସେ ସବୁବେଳେ ପ୍ରୟାସରତ ଥାଏ। କିନ୍ତୁ ନାରୀଟିକୁ ବୁଝିବା ବି ତ ଜରୁରୀ, ନାରୀକୁ ବି ସମୟ ଦେବା ଜରୁରୀ। ତା ମାନେ ନୁହେଁ କି ଜଣେ ନାରୀ ବିବାହ କରିକି ଆସିଲା ମାନେ ଏହା ନୁହେଁ ପରିବାରର ଦାୟିତ୍ୱକୁ ସେ ବୁଝିବ, ପରିବାରର ଭଲ ମନ୍ଦକୁ ସେ ସମ୍ଭାଳିବ କିମ୍ବା ସେଇ ପରିବାରକୁ ନିଜର କହି ସମସ୍ତଙ୍କୁ ଆପଣାର କରି ସେ କେବଳ ଚଳିବ ଏବଂ ଦିନସାରା ସବୁ ଭଲ ମନ୍ଦ ନାହିଁ ହଁକୁ ବୁଝିବ। ଗୋଟେ ପୁରୁଷର ବି କର୍ତ୍ତବ୍ୟ ହୋଇଥାଏ। କାରଣ ଜଣେ ନାରୀକୁ ସେ ଯେତେବେଳେ ବିବାହ କରେ, ପ୍ରଥମ କରି ତ ସିଏ ନାରୀକୁ, ପ୍ରତ୍ୟେକ ନାରୀକୁ ଏ ଜିନିଷଟି ପସନ୍ଦ ଥାଏ କି ଟିକେ ସମ୍ମାନ, ଟିକେ ଭଲ ପାଇବା। ଗୋଟେ ନାରୀକୁ ଯେତେବେଳେ ତାକୁ ପରିବାରର କେହି ଯେତିକି ଯାହା ଭଲ ପାଇଲେ ମଧ୍ୟ ଚଳେ, ଯଦି ନିଜର ସ୍ୱାମୀ ଯଦି ତାକୁ ଭଲ ପାଇବା ଦିଏ ଏବଂ ତାକୁ ସେତିକି ବୁଝିପାରେ, ତେବେ ସମାଜର ସବୁଠାରୁ ସେଇ ନାରୀଟି ଖୁସି ହୁଏ। କାରଣ ଜଣେ ସ୍ୱାମୀ ବୁଝିବା ଜଣେ ସ୍ତ୍ରୀକୁ ବହୁତ ଜରୁରୀ। ତେଣିକି ସେ ପଇସା ତ ପରର କଥା, ଜୀବନ ବଞ୍ଚିବା ପାଇଁ ପଇସା ନିହାତି ଜରୁରୀ, କିନ୍ତୁ ଭଲ ଜୀବନସାଥୀଟିଏ ହେବା ପାଇଁ ହେଲେ ପ୍ରଥମ କରି ତାଙ୍କୁ ନିଜର ଜୀବନସାଥୀ ବା ଯାହାକୁ ଧର୍ମପତ୍ନୀ ଭାବରେ ସେ ନିଜ ସହିତ ଆଣିଥାନ୍ତି, ତାଙ୍କର ଭଲ ମନ୍ଦକୁ ସବୁ କ୍ଷେତ୍ରରେ ବୁଝିବା କଥା। ପଇସାରେ ନାହିଁ ହଁ, ପାରିବାରିକ ସମସ୍ୟା ତ ସମସ୍ତଙ୍କର ଥାଏ, କିନ୍ତୁ ମୁଁ କହିବି ଜଣଙ୍କୁ ବିବାହ କରି ଆଣିସାରିଲା ପରେ ଯେ କେବଳ ସେ ପରିବାରର ଦାୟିତ୍ୱ ବୁଝିବ, ସମସ୍ତଙ୍କୁ ଆପଣାର କରି ଚଳିବ, ତାହା ନୁହେଁ। ଆପଣମାନେ ମଧ୍ୟ ଜଣେ ନାରୀକୁ ସମୟ ଦିଅନ୍ତୁ। ନିଜର କର୍ମମୟ ବ୍ୟସ୍ତତା ଜୀବନ ମଧ୍ୟରେ ନାରୀକୁ ଥରୁଟେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଯିଏ ଘର ଦ୍ୱାର ସବୁକିଛି ତ୍ୟାଗ କରି ଆପଣଙ୍କ ପରିବାରକୁ କି ଆପଣଙ୍କୁ ନିଜର ବୋଲି କରି ଆସିଛି, ତା ମନ ବୁଝିବାର ଦାୟିତ୍ୱ ସମ୍ପୂର୍ଣ୍ଣତା ଜଣେ ସ୍ୱାମୀଙ୍କର ହୋଇଥାଏ। ତେଣୁକରି ସିଏ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନହେଲେ ବି କିଛି କିଛି କ୍ଷେତ୍ରରେ କମ୍ ସେ କମ୍ ସମୟ ଦେବା କଥା, ତାଙ୍କ ମନକୁ ବୁଝିବା କଥା। କାହିଁକି ନା ଆଜିକାଲିର ସମାଜରେ ଯେହେତୁ ଏଇ ସମ୍ପର୍କିତ କିଛି କିଛି ପିଲା ଅଛନ୍ତି, ସମୟ ଦେଇପାରନ୍ତି ନାହିଁ କିମ୍ବା ପରିବାରରେ ଯେପରି ପରିବାରଟି ହେବା କଥା ସେ ସମ୍ପର୍କରେ ଧ୍ୟାନଗତ ନ ଦେଇ କେବଳ ନିଜର କର୍ମମୟ ଜୀବନ କିମ୍ବା ନିଜର ପରିବାରକୁ ଦେଖି ଆଗକୁ ନିଅନ୍ତି, ସେ ସମ୍ପର୍କ ଆଗକୁ ଯାଇ ଖରାପ ହେବାରେ ଲାଗିଛି। ତେଣୁ ମୁଁ ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଜଣକୁ ବିବାହ କରି ଆଣୁଛନ୍ତି, କେବଳ ତାଙ୍କର କର୍ତ୍ତବ୍ୟ ଏଇଟା ନୁହେଁ ପରିବାରକୁ ସମ୍ଭାଳିବା। ଆପଣ ତାଙ୍କୁ ବୁଝନ୍ତୁ, ତାଙ୍କର ପରିସ୍ଥିତିକୁ ବି। ନିଜର କର୍ମମୟ ଜୀବନ ବ୍ୟସ୍ତତା ଭିତରେ ତାଙ୍କୁ ଦିନରେ 10ରୁ 15 ମିନିଟ୍ ହେଲେ ବି ସମୟ ଦିଅନ୍ତୁ। ତାଙ୍କର ନାଇଁ ହଁକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କର ଖରାପ ପରିସ୍ଥିତିରେ ତାଙ୍କ ସହିତ ରହି ତାଙ୍କୁ ବୁଝନ୍ତୁ। କାରଣ ବୁଝିବା ଦ୍ୱାରା ସମ୍ପର୍କ ଖୁବ୍ ସୁନ୍ଦର ହେବ ଏବଂ ସୁଦୃଢ଼ ଗୋଟେ ହେଲ୍ଦି ସମ୍ପର୍କଟିଏ ହେବ। ତେଣୁ ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ ବାର୍ତ୍ତା ଦେବା ପାଇଁ ଚାହିଁବି, ବିବାହର ମାନେ ଏହା କେବଳ ନୁହେଁ କି